ଜୟ ଶ୍ରୀରାମ ଫ୍ରେଣ୍ଡସ୍। ପ୍ରଥମତଃ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ପାଇଁ ଏହି 2025 ବର୍ଷଟି ଅତ୍ୟନ୍ତ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମେଷ ରାଶି, ବୃଷ ରାଶି, ମିଥୁନ ରାଶି ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଜାଣିବା ଏମାନଙ୍କ ଭାଗ୍ୟରେ 2025 ବର୍ଷରେ 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ଏମାନଙ୍କ ଭାଗ୍ୟରେ କ'ଣ 10ଟି ବଡ଼ ଘଟଣା ରହିଛି, ଯାହା 2025 ବର୍ଷରେ ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଛି? ତ ପ୍ରଥମେ ଆସନ୍ତୁ ଆଲୋଚନା କରିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ତ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିଙ୍କ ପାଇଁ 2025 ବର୍ଷଟି ହସ ଖୁସିରେ ପରିପୂର୍ଣ୍ଣ ରହିବ। ଆସୁଥିବା 2025 ବର୍ଷଟିରେ ସମୟ ଗୁଡ଼ିକ ଆପଣଙ୍କ ପାଇଁ ଆପଣଙ୍କ ଜୀବନରେ ବିରାଟ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ନେଇକି ଆସୁଛି। ବର୍ଷ ଆରମ୍ଭରେ ହିଁ ଲାଭ ଦେଖିବାକୁ ମିଳିବ। ଦେବଗୁରୁ ବୃହସ୍ପତିଙ୍କ ତୃତୀୟ ଘରେ ଗୋଚର ଆପଣଙ୍କ ଜୀବନରେ ବହୁତ ହିଁ ଶୁଭ ପରିଣାମ ନେଇକି ଆସିବ। ଆପଣଙ୍କ ଭାଗ୍ୟରେ ବୃଦ୍ଧି ହେବ। ଏହି ବର୍ଷରେ ଆପଣଙ୍କୁ ଆପଣଙ୍କ ମନପସନ୍ଦର କମ୍ପାନୀରେ ଚାକିରି ମିଳିବାର ବଡ଼ ସମ୍ଭାବନା ରହିଛି। ଦେବଗୁରୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଇନକମ୍ ସୋର୍ସକୁ ବଢ଼ାଇ ଦେବ। ଆପଣଙ୍କୁ ଆପଣଙ୍କ ଜୀବନରେ ଅପାର ସଫଳତା ମିଳିବ। ଜ୍ୟୋତିଷ ଅନୁସାରେ ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଏହି ଗ୍ରହର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ହନୁମାନ। ଯଦି ଆପଣ ପ୍ରତ୍ୟେକ ଦିନ ପ୍ରଭୁ ହନୁମାନଙ୍କର ବିଶେଷ ପୂଜା ଆରାଧନା କରନ୍ତି, ତେବେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ସମସ୍ୟାର ଅନ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତି କରିବାକୁ ଚାହୁଁଛନ୍ତି ଏହି 2025 ବର୍ଷଟିରେ, ତେବେ ଆପଣ ପ୍ରତ୍ୟେକ ଦିନ ପ୍ରଭୁ ହନୁମାନଙ୍କର ବିଶେଷ ପୂଜା ଆରାଧନା କରନ୍ତୁ ଏବଂ ହନୁମାନ ଚାଳିଶାର ପାଠ କରନ୍ତୁ। ଗ୍ରହମାନଙ୍କର ଯେଉଁ ସବୁ ଅଶୁଭ ପ୍ରଭାବ ରହିଥାଏ, ତାହା ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଖଣ୍ଡନ ହୋଇଥାଏ ଏବଂ ଶୁଭଫଳ ପ୍ରାପ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ତ ଏବେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2025ରେ କେଉଁ 10ଟି ବଡ଼ ଘଟଣା ଘଟିବାକୁ ଯାଉଛି, କ'ଣ ରହିଛି ବଡ଼ ମହାଭବିଷ୍ୟବାଣୀ, ସେଇ 10ଟି ଭବିଷ୍ୟବାଣୀ ବିଷୟରେ ଜାଣିବା। ନମ୍ବର 1, ବର୍ଷ 2025ରେ କ୍ୟାରିୟର ଦୃଷ୍ଟିରୁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିବ। ଆପଣ ଆପଣଙ୍କ ପ୍ରଫେସନାଲ ଓ ପର୍ସନାଲ ଲାଇଫରେ ଏହି ଦୁଇଟି କ୍ଷେତ୍ରରେ ଠିକ୍ ବାଲାନ୍ସ ରଖିକି ଚାଲିବେ। ଚାକିରି କରୁଥିବା ବ୍ୟକ୍ତି, ଆପଣ ଆପଣଙ୍କ ଚାକିରିକୁ ଉଚ୍ଚ ସ୍ତରକୁ ନେବା ପାଇଁ କୌଣସି ପ୍ରକାରର ଅନଲାଇନ୍ ଟ୍ରେନିଂ ନେଇପାରନ୍ତି। ଏହି ବର୍ଷ ଆପଣ ନିଜକୁ ଅଧିକ ଉପରକୁ ଉପର ସ୍ତରକୁ ନେବା ପାଇଁ ଚେଷ୍ଟା କରିବେ ଓ ଆପଣଙ୍କୁ ସେଥିରେ ସଫଳତା ନିଶ୍ଚୟ ମିଳିବ। ଧନ ସମ୍ବନ୍ଧିତକୁ ଯୋଡ଼ି କୌଣସି ମାମଲାକୁ ଅତି ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ। ଆମଦାନୀର ନିରନ୍ତର ଭଲ ପ୍ରଭାବ ରହିବା କାରଣରୁ ଆପଣ ମାନସିକ କ୍ଷେତ୍ରରେ ବହୁତ ଖୁସି ଓ ନିଶ୍ଚିନ୍ତ ଦେଖାଯିବେ। ମେଷ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କର ରହିଥିବା ଅଧୁରା ଇଚ୍ଛା ପୂରା ହେବ। ନମ୍ବର 2, ମେଷ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭରୁ ନେଇ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଧନ ଧାନ୍ୟର କୌଣସି ଅଭାବ ରହିବ ନାହିଁ। ଯଦି ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କହିବା, ତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷ ବହୁତ ହିଁ ଉତ୍ତମ ପରିଣାମ ନେଇକି ଆସିବ। ଆପଣ ଯଦି ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତ ସେଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ ଏବଂ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ଲାଭ ମିଳିବ। ଆପଣଙ୍କ ମନ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ ଏବଂ ଆପଣ ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଦେବେ, ଯେଉଁ କାରଣରୁ ଆପଣଙ୍କ ମନରେ ପବିତ୍ରତା ଓ ସକାରାତ୍ମକ ବିଚାର ଆସିବ। ଏହି ବର୍ଷ ମିତ୍ରଙ୍କ ସହ ମିଳାମିଶା କରିବାର ବହୁତ ଉତ୍ତମ ସମୟ ରହିଛି। ନମ୍ବର 3, ବର୍ଷ 2025ରେ ଆପଣଙ୍କୁ ଆପଣଙ୍କ ବଡ଼ ଭାଇର ସହଯୋଗ ମିଳିବ। ଶନିଦେବଙ୍କ ଗୋଚର ଆପଣଙ୍କ ଦ୍ୱାଦଶ ଘରେ ହେବ, ଯେଉଁ କାରଣରୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ ଅତ୍ୟନ୍ତ ଶୁଭ ପରିଣାମ ମିଳିବ। ଏହି ବର୍ଷ ଆପଣଙ୍କୁ ଆୟର ନୂଆ ମାର୍ଗ ମିଳିବ, ଯେଉଁ କାରଣରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ବିଜନେସରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କୌଣସି ନୂଆ ବିଜନେସ୍ ବି ଆପଣ ଆରମ୍ଭ କରିପାରନ୍ତି ଏବଂ ସେହି ବିଜନେସ୍ ଆପଣଙ୍କ ପାଇଁ ବହୁତ ଲାଭକାରୀ ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବହୁତ ଚାନ୍ସ ମିଳିବ। ଏହି ବର୍ଷ ଆପଣଙ୍କୁ ବିଦେଶ ଯାତ୍ରା କରିବା ପାଇଁ କେତେ ପ୍ରକାରର ଅବସର ପ୍ରାପ୍ତି ହେବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷ ଅତି ଉତ୍ତମ ରହିଛି। ନମ୍ବର 4, ବର୍ଷ 2025ରେ ଶେଷ ଭାଗରେ କିଛି ସମସ୍ୟା ଦେଖିବାକୁ ମିଳିବ। ଆପଣ ଆପଣଙ୍କ ମିତ୍ରଙ୍କ ସହ କଳି ଝଗଡ଼ା ହୋଇପାରେ। ଏଥିପାଇଁ ଆପଣ ଆପଣଙ୍କ କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ। ସେହିପରି ପ୍ରେମ ସମ୍ବନ୍ଧରେ ଏହି ବର୍ଷ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣଙ୍କୁ କେବେ କେବେ ଖୁସି ବହୁ ପରିମାଣରେ ମିଳିଯିବ ଓ କେବେ କେବେ ଦୁଃଖଦକୁ ଅନୁତାପ କରିବାକୁ ପଡ଼ିବ। ଏହି ବର୍ଷ ପ୍ରେମ ସମ୍ପର୍କରେ ଆପଣଙ୍କୁ ଧୋକା ମିଳିପାରେ। ଆପଣଙ୍କ ପ୍ରେମକୁ ବା ପ୍ରେମିକା ଉପରେ ଅଧିକ ବିଶ୍ୱାସ କରିବା ଆପଣଙ୍କୁ ଭାରି ପଡ଼ିପାରେ। କୌଣସି ଖରାପ ସମ୍ପର୍କରେ ରହିବା ଠାରୁ ଭଲ ହେବ ଆପଣ ସେହି ସମ୍ପର୍କକୁ ଭାଙ୍ଗି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଭଲ ହେବ। ଏହିପରି କିଛି ନିର୍ଣ୍ଣୟ ଆପଣ ଏହି ବର୍ଷ 2025ରେ ନେଇପାରନ୍ତି। ନମ୍ବର 5, କାରବାରରେ ଜଡ଼ି ଲୋକମାନଙ୍କୁ ବର୍ଷ 2025ରେ ବିଜନେସରେ ଭଲ ଆର୍ଥିକ ପ୍ରାପ୍ତି ହେବ। ଆପଣଙ୍କୁ ବେପାରରେ ବଡ଼ ଭାଇ ବା ପିତାଙ୍କ ସହଯୋଗ ମିଳିବ। ବର୍ଷର ଆରମ୍ଭ ଆପଣଙ୍କ ଜୀବନରେ ଆର୍ଥିକ ସୁଖ ନେଇକି ଆସିବ। ଆପଣଙ୍କ ବିଜନେସକୁ ବିସ୍ତାର କରିବା ପାଇଁ ନୂଆ ନୂଆ ଅବସର ପ୍ରାପ୍ତି ହେବ। ଏହି ବର୍ଷ ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଏଥିରେ ବିଶେଷ ଲାଭ ମିଳିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷ ଅତି ଉତ୍ତମ ଅବସର ନେଇକି ଆସୁଅଛି। ରାହୁ ଏକାଦଶ ଘରେ ଗୋଚର ଆପଣଙ୍କ ଇନକମ୍କୁ ବଢ଼ାଇବ ଓ ଧନ ଲାଭକୁ ନେଇକି ଆସୁଅଛି। ଆପଣଙ୍କ ଜୀବନରେ ଏହି ବର୍ଷ ଅଲଗା ଅଲଗା କ୍ଷେତ୍ରରେ ଇନକମ୍ କରିବାର ରାସ୍ତା ଖୋଲିଯିବ। ନମ୍ବର 6, ସେୟାର ମାର୍କେଟରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଉତ୍ତମ ରହିଛି। ଆପଣଙ୍କୁ ସଫଳତା ମିଳିବ। କ୍ୟାରିୟରକୁ ମଜବୁତ କରିବା ପାଇଁ ଭଲ ମଉକା ମଧ୍ୟ ମିଳିବ। ନୂଆ ବେପାର ଆରମ୍ଭ କରିବା ପାଇଁ ଏହା ଏକ ଶୁଭ ସମୟ ଅଟେ। ଆପଣ କୌଣସି ଲମ୍ବା ଯୋଜନାରେ ନିବେଶ କରିବାକୁ ଚାହୁଁଥିଲେ, ତ ଆପଣ ନିବେଶ କରିପାରିବେ। ଆପଣ ଏହି ବର୍ଷରେ ବିଶେଷ ରୂପରେ ଧନ ଦୌଲତ କମାଇ ପାରିବେ। ଆପଣଙ୍କ କାର୍ଯ୍ୟରେ କୌଣସି ବି ବାଧା ଏହି ବର୍ଷରେ ଆସିବ ନାହିଁ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେହି କାମ ସହଜରେ ହୋଇଯିବ। ନମ୍ବର 7, ବର୍ଷ 2025ରେ ମଧ୍ୟଭାଗରେ ଆପଣଙ୍କ ପାଇଁ ବହୁତ ଶୁଭ ପରିଣାମ ପ୍ରଦାନ କରିବ। ଆପଣଙ୍କୁ ସମାଜରେ ଉଚ୍ଚ ପଦ ପ୍ରତିଷ୍ଠା ପ୍ରାପ୍ତି ହେବ। କଳା, ସାହିତ୍ୟ, ସଙ୍ଗୀତ ଓ ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ଏହି 2025 ବର୍ଷଟି ବିଶେଷ ରୂପରେ ଫଳ ପ୍ରଦାନ କରିବ। ଆପଣଙ୍କୁ ଏହି କ୍ଷେତ୍ରରେ ମାନ ସମ୍ମାନ, ଯଶ କୀର୍ତ୍ତି ପ୍ରାପ୍ତି ହେବ। ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ଆପଣଙ୍କ ଉପରେ ରହିବ, ଯେଉଁ କାରଣରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ଏହି ବର୍ଷରେ ଆପଣଙ୍କୁ ଭୌତିକ ସୁଖ ସୁବିଧାରେ କମ୍ ରହିବ ନାହିଁ। ଏହି ବର୍ଷରେ ଆପଣ ପୁରୁଣା କରଜରୁ ମୁକ୍ତି ପାଇବେ। ନମ୍ବର 8, ବର୍ଷ 2025ର ଆରମ୍ଭ ଆପଣଙ୍କ ଜୀବନରେ ଶୁଭ ପରିଣାମ ନେଇକି ହିଁ ଆସିବ। ଏଥିପାଇଁ ଆପଣ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଏହି ବର୍ଷ ଦେବଗୁରୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ରହିବା କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ଆପଣଙ୍କ ମନ ଆଧ୍ୟାତ୍ମିକ ରାସ୍ତାରେ ଚାଲିବ। ଆପଣଙ୍କ ମନରେ ପବିତ୍ରତା ବିଚାର ଉତ୍ପନ୍ନ ହେବ। ଆପଣଙ୍କ ମନ ଧର୍ମ କାର୍ଯ୍ୟରେ ଲାଗିବ ଏବଂ ଆପଣ ଦାନ ଧର୍ମ ପୁଣ୍ୟରେ ଧନ ମଧ୍ୟ ଖର୍ଚ୍ଚ କରିବେ। ଆପଣଙ୍କ ଘରେ ଖୁସିର ମାହୋଲ ଲାଗି ରହିବ। ବର୍ଷ 2025ର ଆରମ୍ଭ ହିଁ ଆପଣଙ୍କ ପାଇଁ କୌଣସି ଖୁସି ଖବର ନେଇକି ଆସିପାରେ। ଆପଣଙ୍କ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରହିଛି, ଯେଉଁ କାରଣରୁ ଆପଣଙ୍କ ଘର ପରିବାର ମଧ୍ୟରେ ଉତ୍ସବର ମାହୋଲ ରହିବ। ନମ୍ବର 9, ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେମ ରାଶିଫଳ 2025 ଅନୁଯାୟୀ ଆପଣ ବୈବାହିକ ଜୀବନ ଅତି ଉତ୍ତମ ରହିବ। ବର୍ଷର ଆରମ୍ଭ ହିଁ ଆପଣଙ୍କ ପାରିବାରିକ ଜୀବନରେ ସୁଖ ସମୃଦ୍ଧି ନେଇକି ଆସିବ। ଘରର ସଦସ୍ୟଙ୍କ ମଧ୍ୟରେ ଆପଣଙ୍କର ପ୍ରେମ ଭାବ ବଢ଼ିବ। ଆପଣ ଏହି ବର୍ଷରେ ଆପଣଙ୍କ ପରିବାରରେ ସୁଖଦ ଜୀବନକୁ ଅନୁଭବ କରିବେ। ଦେବଗୁରୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ହେତୁ ଆପଣଙ୍କୁ ପ୍ରସନ୍ନତାର ସ୍ୱାଦ ପ୍ରଦାନ କରିବ। ମ୍ୟାରେଜ୍ କରିଥିବା ଲୋକଙ୍କ ପାଇଁ ଏହି ବର୍ଷ ଆରମ୍ଭ ସମୟ ଶୁଭ ପରିଣାମ ନେଇକି ଆସୁଅଛି। ଆପଣ ଆପଣଙ୍କ ପାର୍ଟନରଙ୍କ ସହ ସମ୍ପର୍କରେ ପ୍ରେମ ବଢ଼ିବ। ଆପଣଙ୍କ ପାଇଁ ଏହି ସମୟ ଆନନ୍ଦମୟ ରହିବ। ଆପଣଙ୍କୁ ଆପଣଙ୍କ ସମସ୍ତ ନିର୍ଣ୍ଣୟରେ ଆପଣଙ୍କ ଜୀବନସାଥୀଙ୍କ ସହଯୋଗ ମିଳିବ। ଆପଣ ଏହି ବର୍ଷ 2 ଜଣ ମିଳିମିଶି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି। ଲଭ୍ ଲାଇଫ୍ ପାଇଁ ଏହି ବର୍ଷର ଆରମ୍ଭ ସମୟ ଶୁଭ ରହିଛି। ଏହି ବର୍ଷ ଆପଣଙ୍କ ଜୀବନରେ ପ୍ରେମ ଭାବ ବୃଦ୍ଧି ହେବ, ପ୍ୟାର ବଢ଼ିବ। ପୂର୍ବରୁ ଆପଣଙ୍କ ଜୀବନରେ ଯେଉଁ ସବୁ ମନଭେଦ ବା ମତଭେଦ ଚାଲୁଥିଲା, ମନ ମନାନ୍ତର ଦେଖାଦେଉଥିଲା, ତ ତାହା ଏହି 2025 ନୂଆ ବର୍ଷ ଦେଖାଦେବ ନାହିଁ। ନମ୍ବର 10, ବର୍ଷ 2025ରେ ଅନ୍ତିମ ମାସରେ ଆପଣଙ୍କ ଘର ପରିବାର ମଧ୍ୟରେ କଳହ ସୃଷ୍ଟି ହୋଇପାରେ। ଆପଣଙ୍କ ପାରିବାରିକ ସୁଖକୁ କମ୍ ଅନୁଭବ କରିବେ। ଆପଣଙ୍କ ଲଭ୍ ଲାଇଫରେ କିଛି ଭୁଲ ବୁଝାମଣା ହେତୁ ଆପଣଙ୍କ ପରସ୍ପର ମଧ୍ୟରେ କଳହ ସୃଷ୍ଟି ହୋଇପାରେ। ଏମିତି କୁହାଯାଇପାରିବ ଯେ ଏହି ବର୍ଷ ପ୍ରେମ କ୍ଷେତ୍ରରେ ଆପଣଙ୍କ ପାଇଁ ପରୀକ୍ଷା ହୋଇପାରେ, ଯାହା ଶନିଦେବ କରାଇବେ। ଆପଣ ଆପଣଙ୍କ ସମ୍ପର୍କରେ ପରସ୍ପରକୁ ମଜବୁତ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପରସ୍ପର ମଧ୍ୟରେ କଳି ଝଗଡ଼ା କରିବା ବଦଳରେ ପରସ୍ପର ମଧ୍ୟରେ ଜଣେ ଜଣକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁ କାରଣରୁ ଆପଣଙ୍କ ସମ୍ପର୍କ ମଜବୁତ ରହିବ। ପ୍ରିୟ ମିତ୍ର, ଆମ ଜୀବନରେ ସୁଖ ଦୁଃଖ ଦୁଇଟି ରହିଥାଏ। କେବେ ଆମକୁ ସୁଖ ମିଳିଥାଏ ତ କେବେ କେବେ ଦୁଃଖର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ଠିକ୍ ସେହିପରି ଏହି ବର୍ଷ ଆପଣଙ୍କ ଲଭ୍ ଲାଇଫରେ, ଆପଣଙ୍କ ପ୍ରେମରେ ଆଶା ଓ ନିରାଶା ଦୁଇଟିକୁ ଅନୁଭବ କରିବାର ଦେଖାଯିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ସେଇ 10ଟି ବଡ଼ ଭବିଷ୍ୟବାଣୀ, ଯାହା 2025 ବର୍ଷରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ଘଟିବାକୁ ଯାଉଛି, ଯାହା ହେଇକି ହିଁ ରହିବ। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତି କରିବାକୁ ଚାହୁଁଥିଲେ ପ୍ରତ୍ୟେକ ଦିନ ମଙ୍ଗଳଦେବଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ନିରନ୍ତର ପାଠ କରନ୍ତୁ। ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ନିଶ୍ଚୟ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025 ବର୍ଷର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। କ'ଣ ସେମାନଙ୍କ ଭାଗ୍ୟରେ ରହିଛି, 10ଟି ବଡ଼ ଘଟଣା ଯାହା 2025 ବର୍ଷରେ ହେଇକି ହିଁ ରହିବ। ବୃଷ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ମିଶ୍ରିତ ଫଳ ନେଇକି ଆସୁଅଛି। ନା ଅଧିକ ଖଟା, ନା ଅଧିକ ମିଠା ରହିବ। ଏହି ବର୍ଷ ଆପଣଙ୍କ ଜୀବନରେ ସୁଖ ଓ ଦୁଃଖ ଦୁଇଟିର ସାଥ ମିଳିବ। ଦେବଗୁରୁ ବୃହସ୍ପତିଙ୍କ ଦ୍ୱିତୀୟ ଭାବରେ ଗୋଚର ଆପଣଙ୍କ ଜୀବନରେ ଉଚ୍ଚ ନୀଚ ସ୍ଥିତି ନେଇକି ଆସିବ। ଆପଣ ଆପଣଙ୍କ ଆର୍ଥିକ ନିର୍ଣ୍ଣୟକୁ ବହୁତ ଭାବିଚିନ୍ତି ନେବାକୁ ପଡ଼ିବ। ଆପଣ କୌଣସି ବଡ଼ ନିବେଶ କରିବା ପୂର୍ବରୁ କୌଣସି ଜାଣିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପରାମର୍ଶ ଅବଶ୍ୟ ନେଇକି ନିବେଶ କରିବା ଆପଣଙ୍କ ପାଇଁ ଉତ୍ତମ ରହିବ। ଫ୍ରେଣ୍ଡସ୍, ବୃଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ। ଶୁକ୍ର ଗ୍ରହର ସ୍ୱାମୀ ଆରାଧ୍ୟ ମା ଦୁର୍ଗା ଅଟନ୍ତି। ଏଥିପାଇଁ ବୃଷ ରାଶିର ବ୍ୟକ୍ତିବିଶେଷ ଇଷ୍ଟଦେବ ମା ଦୁର୍ଗାଙ୍କର ପୂଜା ଆରାଧନା ଅବଶ୍ୟ କରିବା ଉଚିତ। ଯଦି ଆପଣ ଏହି 2025 ବର୍ଷଟିରେ ମାତା ଦୁର୍ଗାଙ୍କର ଦୁର୍ଗା ଚାଳିଶା ପାଠ କରିଥାନ୍ତି ଏବଂ ଅଧିକରୁ ଅଧିକ ପୂଜା ଆରାଧନା କରିଥାନ୍ତି, ତ ଆପଣଙ୍କ ପାଇଁ ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଏବଂ ଏହା ସହ ଆପଣ ନିରନ୍ତର ହନୁମାନ ଚାଳିଶା ପାଠ କରନ୍ତୁ। ଯେଉଁ ସବୁ ଅଶୁଭ ଗ୍ରହ ଅଶୁଭ ଫଳ ପ୍ରଦାନ କରିବେ, ତ ଅଶୁଭ ଗ୍ରହମାନଙ୍କ ପାଖରୁ ମୁକ୍ତି ମିଳିବ। ଭଗବାନ ହନୁମାନଙ୍କର ବିଶେଷ କୃପା ପ୍ରାପ୍ତି ହେବ। ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ, ପ୍ରତ୍ୟେକ ଦିନ ମାତ୍ର ଥରୁଟିଏ ହନୁମାନ ଚାଳିଶା ପାଠ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ତ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2025ରେ 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ନମ୍ବର 1, ବର୍ଷ 2025 ସେହି ଲୋକଙ୍କ ପାଇଁ ବହୁତ ହିଁ ଖାସ୍ ରହିବ, ଯେଉଁ ଲୋକ ପ୍ରାଇଭେଟ୍ ଜବ୍ କରୁଛନ୍ତି ଏବଂ ଏହାକୁ ବଦଳାଇବାକୁ ଚାହୁଁଛନ୍ତି। ତ 16 ମାର୍ଚ୍ଚ 2025 ମଧ୍ୟରେ ଏହି ଲୋକଙ୍କୁ ଶୁଭ ଖବର ମିଳିବାର ବହୁତ ବଡ଼ ସମ୍ଭାବନା ରହିଛି। ଏପ୍ରିଲ 2025ରେ ବି ଜବ୍ ଓ କ୍ୟାରିୟର ମାମଲାରେ ଶୁଭ ଖବର ନେଇକି ଆସୁଅଛି। ସମ୍ପୂର୍ଣ୍ଣ ଲାଭ ନେବା ପାଇଁ ଆପଣଙ୍କ ଅଫିସ ବା କାର୍ଯ୍ୟସ୍ଥଳରେ ଆପଣଙ୍କ କଥାବାର୍ତ୍ତାକୁ ପ୍ରଭାବଶାଳୀ କରିବା ପାଇଁ ପ୍ରୟାସ କରନ୍ତୁ। ଅଫିସ ପଲିଟିକ୍ସରୁ ଦୂରରେ ରୁହନ୍ତୁ, ନଚେତ୍ କୌଣସି ସମସ୍ୟାର ଶିକାର ବି ହୋଇପାରନ୍ତି। ନମ୍ବର 2। ବାର୍ଷିକ ରାଶିଫଳ ଅନୁସାରେ 2025 ବର୍ଷର ମଇ ମାସ ବଡ଼ ପରିବର୍ତ୍ତନ ନେଇକି ଆସିବ। 14 ମଇ 2025ରେ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରୁ ବାହାରି ମିଥୁନ ରାଶିରେ ଗୋଚର କରିବେ। ଦେବଗୁରୁ ବୃହସ୍ପତିଙ୍କ ଏହି ଗୋଚର ପରିବର୍ତ୍ତନ ହେବା କାରଣରୁ ଆପଣଙ୍କୁ ଯେଉଁ ଜିନିଷ ବା ଯେଉଁ କାର୍ଯ୍ୟ ଲମ୍ବା ସମୟ ଧରି ଅଟକି ରହିଥିଲା, ତ ତାହା ଜୋରସୋରରେ ଚାଲିବାକୁ ଲାଗିବ। ଏହି ସମୟରେ ସେହି ଲୋକଙ୍କୁ ବିଶେଷ ଲାଭ ମିଳିବ, ଯେଉଁ ଲୋକ ପ୍ରଶାସନିକ ସେବାରେ ନିୟୋଜିତ ରହିଛନ୍ତି। ନମ୍ବର 3, ଜୁନ୍ 2025ରେ ଯେଉଁ ଲୋକଙ୍କର ବିବାହ ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ଭଲ ରିସ୍ତା ଖୋଜୁଛନ୍ତି, ତ ସେହି ଲୋକଙ୍କ ପାଇଁ ଭଲ ପ୍ରସ୍ତାବ ଆସିବାର ବଡ଼ ସମ୍ଭାବନା ରହିଛି ଏବଂ ସେହି ଲୋକଙ୍କର ବିବାହ ହେବାର ଯୋଗ ମଧ୍ୟ ରହିଛି। ବର୍ଷ 2025ର ଆରମ୍ଭ ସମୟ ଆପଣଙ୍କ ଲଭ୍ ଲାଇଫ୍ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ଜୀବନରେ ନୂଆ ପ୍ରେମ ଆରମ୍ଭ ହୋଇପାରେ ବା ଆପଣଙ୍କ ମନରେ କାହାରି ପାଇଁ ଭଲ ପାଇବା ଫିଲିଂ ହୋଇପାରେ। ଆପଣଙ୍କ ଜୀବନରେ ସଚ୍ଚା ପ୍ୟାରର କମ୍ ଏବେ ପୂରା ହେବ। କିନ୍ତୁ ବର୍ଷ 2025ର ମଧ୍ୟଭାଗ ଅବଧିରେ ଆପଣଙ୍କୁ କିଛି ଖରାପ ଅନୁଭବ କରିବାକୁ ପଡ଼ିପାରେ। ଭଲ ହେବ ଯେ ଆପଣ ଆପଣଙ୍କ ରିସ୍ତାକୁ ସୁସମ୍ବନ୍ଧ ରଖିବା ପାଇଁ ଚେଷ୍ଟା କରନ୍ତୁ, ତେବେ ଯାଇ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ନମ୍ବର 4, ପାରିବାରିକ ଜୀବନରେ ବି କଳହ ମାହୋଲ ରହିପାରେ। ଘର ପରିବାରର ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ମନମନାନ୍ତର ବଢ଼ିପାରେ। ଘରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ବିଶେଷ ଚିନ୍ତିତ ରହିପାରନ୍ତି। ବର୍ଷ 2025ର ଅନ୍ତିମ କିଛି ମାସ ଆପଣଙ୍କ ପାଇଁ ଶୁଭ ପରିଣାମ ପ୍ରଦାନ କରିବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ତରଫରୁ କୌଣସି ସରପ୍ରାଇଜ୍ ମିଳିପାରେ। ଯେଉଁ ଲୋକ ବିବାହିତା ଅଟନ୍ତି, ସେହି ଲୋକଙ୍କ ପାଇଁ ଏହି ସମୟ ବହୁତ ରୋମାଣ୍ଟିକ୍ ରହିବ। ଏହା ସହ ଆପଣ ଆପଣଙ୍କ ସାଥୀଙ୍କ ସହ ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି, ଯାହା ଆପଣଙ୍କ ପରସ୍ପର ମଧ୍ୟରେ ପ୍ରେମ ବନ୍ଧନ ମଜବୁତ ହେବ। ନମ୍ବର 5, କ୍ୟାରିୟର ଦୃଷ୍ଟିକୋଣରୁ ଏହି ବର୍ଷ ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ଏହି ବର୍ଷ ସଂଘର୍ଷପୂର୍ଣ୍ଣ ରହିବ। ବର୍ଷ 2025ର ଆରମ୍ଭ ସମୟରେ ଆପଣଙ୍କୁ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ପାଇବା ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଏହି ଅବଧି ମଧ୍ୟରେ କଠିନ ପରିଶ୍ରମ କରି ଖୁବ୍ ଭଲ ଧନ ଇନକମ୍ କରିପାରିବେ। ଶନିଦେବଙ୍କ ଗୋଚର ଆପଣଙ୍କ ଇନକମ୍କୁ ବୃଦ୍ଧି କରିବେ। ଆପଣ ଆପଣଙ୍କ ଚାକିରିରେ ପରିବର୍ତ୍ତନ କରିବା ଦ୍ୱାରା ଅଧିକ ଧନ ଲାଭ ମିଳିବାର ସମ୍ଭାବନା ରହିଛି। ନମ୍ବର 6, ମଇ 2025ରେ ରାହୁ ଦଶମ ଘରେ ଗୋଚର କରିବେ। ରାହୁର ଏହି ଗୋଚର ଆପଣଙ୍କୁ ବିଦେଶ ଯିବା ପାଇଁ ମୌକା ମିଳିବ ଏବଂ ଆପଣଙ୍କ କ୍ୟାରିୟରରେ ଆକସ୍ମିକ ପରିବର୍ତ୍ତନ ଦେଖିବାକୁ ମିଳିବ। ରାହୁ ଆପଣଙ୍କ କ୍ୟାରିୟରରେ ଶୁଭ ଓ ଅଶୁଭ ପରିଣାମ ନେଇକି ଆସିପାରେ। ହୋଇପାରେ ଆପଣଙ୍କୁ ଅଚାନକ କୌଣସି ଦିଗରୁ ଧନ ମିଳିପାରେ, ନଚେତ୍ ଧନ ହାନି ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ଆର୍ଥିକ ସ୍ଥିତି ବି ବିଗିଡ଼ିପାରେ। କେତୁର ଗୋଚର ଆପଣଙ୍କ ଚତୁର୍ଥ ଘରେ ହେବ, ଯେଉଁ କାରଣରୁ ଏହି ଗୋଚର ଆପଣଙ୍କ ପାଇଁ ନକାରାତ୍ମକ ପରିଣାମ ଆଣିବ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ଗୋଚର ଶୁଭ ନୁହେଁ। କ୍ୟାରିୟରରେ କ୍ଷତି ହୋଇପାରେ। କୌଣସି କ୍ଷେତ୍ରରେ ନିବେଶ କରିବାରୁ ବଞ୍ଚିତ ହୁଅନ୍ତୁ ବା ନିବେଶ କରନ୍ତୁ ନାହିଁ। ନିବେଶ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ତାପରେ ଯାଇ ନିବେଶ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ନମ୍ବର 7, ଆପଣ ଅଣଦେଖା କରିବା କାରଣରୁ ଆପଣଙ୍କୁ ଆପଣଙ୍କ ଚାକିରି କ୍ଷେତ୍ରରେ ବି ହାତ ଧୋଇବାକୁ ପଡ଼ିପାରେ। ଏହିପାଇଁ ନିଜର କାମ ପ୍ରତି ସଚ୍ଚୋଟ ହେବା ସହ ବିଶେଷ ଧ୍ୟାନ ଦିଅନ୍ତୁ। ଏହି ସମୟରେ ଆପଣଙ୍କୁ ଆର୍ଥିକ କଷ୍ଟ ବି ମିଳିପାରେ। ଆପଣଙ୍କୁ ଆୟର ସାଧନାକୁ କମିର ଅନୁଭବ କରିପାରନ୍ତି। ଆପଣଙ୍କୁ ଧୈର୍ଯ୍ୟର ସହ କାମ ନେବାକୁ ପଡ଼ିବ ଏବଂ ଏହି ସମୟ ସରିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏହି ସମୟ ଆପଣଙ୍କ କ୍ୟାରିୟରରେ ଟିକେ ଧୀମା ରହିବ। ଆପଣଙ୍କ ଉପରେ କାମର ବୋଝ ବଢ଼ିବ। ଏହି ଅବଧି ମଧ୍ୟରେ ଆପଣଙ୍କ କର୍ମଚାରୀ ବା ସହକର୍ମୀ ଆପଣଙ୍କ ବିପକ୍ଷରେ ଷଡ଼ଯନ୍ତ୍ର ମଧ୍ୟ କରିପାରନ୍ତି। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ନମ୍ବର 8, ବର୍ଷ 2025ର ଆରମ୍ଭ ସମୟ ଆପଣ ଆପଣଙ୍କ ଫିଟନେସ୍ ଉପରେ ବିଶେଷ ଧ୍ୟାନ ଦେବେ। ଏହି ବର୍ଷର ଆରମ୍ଭରେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ ସବୁଠାରୁ ଅଧିକ ଆନନ୍ଦ ନେବେ। ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ବିନା କୌଣସି ବଡ଼ ସମସ୍ୟାରେ ଆପଣ ଉତ୍ତମ ପରିଶ୍ରମ କରି ଲାଭ ପାଇପାରିବେ। ଆପଣଙ୍କୁ ପୂର୍ବ ବର୍ଷ ତୁଳନାରେ ଏହି ବର୍ଷ ପରିଶ୍ରମର ଅଧିକ ଲାଭ ମିଳିବ। ଆପଣ ପୁରା ବର୍ଷ ଖୁସି ରହିବେ। ବର୍ଷ 2025ର ଆରମ୍ଭ ସମୟରେ ଆପଣଙ୍କ ଜୀବନରେ ଆପଣଙ୍କୁ ସକାରାତ୍ମକ ଫଳ ପ୍ରାପ୍ତି ହେବ। ନମ୍ବର 9, ବୃଷ ରାଶିର ମହିଳାମାନେ, ଆପଣଙ୍କ ଘରେ ଓ ବାହାରେ ଦୁଇ ପକ୍ଷରେ ଆପଣ ଆକ୍ଟିଭ ରହିବେ, ଯେଉଁ କାରଣରୁ ଆପଣଙ୍କୁ ମାନସିକ ଶାନ୍ତି ମିଳିପାରିବ ନାହିଁ। ଆପଣଙ୍କୁ ମାନସିକ ଅଶାନ୍ତିରୁ ବାହାରିବା ପାଇଁ ମେଡ଼ିଟେସନ୍ ସାହାରା ନେବାକୁ ପଡ଼ିବ। 35 ବର୍ଷରୁ ଅଧିକ ବୟସର ମହିଳା, ଆପଣଙ୍କ ଖାଇବା ପିଇବାରେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ ଏବଂ ଆପଣଙ୍କ ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ ଭିଟାମିନ୍ ଅଧିକ ନେବାକୁ ପଡ଼ିବ। ଆପଣଙ୍କୁ ରିଫାଇନ୍ ତେଲ ଭାଜି, ମଇଦା ଓ ଚିନିର ସେବନ କମ୍ କରିବାକୁ ପଡ଼ିବ। ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ଓ ନିୟମିତ ରୂପରେ ବ୍ୟାୟାମ କରନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତି ଉତ୍ତମ ରହିବ। ନମ୍ବର 10, ବର୍ଷ 2025ର ମଧ୍ୟଭାଗରେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏହି ସମୟରେ ଆପଣଙ୍କୁ ଡାଇଜେସନ୍ ସମ୍ବନ୍ଧିତ କିଛି ସମସ୍ୟା ଉପୁଜିପାରେ, ଯାହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଶରୀରରେ କୌଣସି ସମସ୍ୟା ଅଛି, ତ ତାହାକୁ ଆପଣ ଅଣଦେଖା କରନ୍ତୁ ନାହିଁ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ଉତ୍ତମ ଫଳ ପ୍ରଦାନ କରିବ। ଆପଣଙ୍କ ମନ ପାଠ ପଢ଼ାରେ ଲାଗିବ। ଆପଣଙ୍କ ସ୍ମରଣ ଶକ୍ତି ବି ବଢ଼ିବ। ଆପଣଙ୍କୁ ଧ୍ୟାନ, ଯୋଗ, ପ୍ରାଣାୟାମ ଆଦି ମାନସିକ ଫିଟନେସ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପାଠ ପଢ଼ାରେ ଡେଲି ରୁଟିନକୁ ହଟାଇ ଆପଣଙ୍କୁ କିଛି ମାତ୍ରାରେ ମନୋରଞ୍ଜନ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, ଯାହା ଆପଣଙ୍କ ମାନସିକ ଶାନ୍ତି ଅଧିକ ବଢ଼ିବ ଏବଂ ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 10ଟି ବଡ଼ ଭବିଷ୍ୟବାଣୀ, ଯାହା 2025 ବର୍ଷରେ ଆପଣଙ୍କ ଭାଗ୍ୟରେ ଘଟିକି ହିଁ ରହିବ। ଯଦି ଆପଣ ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ମାତା ଦୁର୍ଗାଙ୍କର ପୂଜା ଆରାଧନା କରନ୍ତୁ। ହନୁମାନ ଚାଳିଶା ନିରନ୍ତର ପାଠ କରନ୍ତୁ। ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2025ର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ସେମାନଙ୍କ ଭାଗ୍ୟରେ କ'ଣ 10ଟି ବଡ଼ ଘଟଣା ଘଟିବାକୁ ଯାଉଛି, ଯାହା 2025 ବର୍ଷରେ ଆପଣଙ୍କ ଭାଗ୍ୟରେ ହେଇକି ହିଁ ରହିବ। ମିଥୁନ ରାଶି ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ କୌଣସି ବରଦାନ ଠାରୁ କମ୍ ରହିବ ନାହିଁ। ନୂଆ ବର୍ଷ 2025ରେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ ଏବଂ ସୌଭାଗ୍ୟ ଆପଣଙ୍କ ରାସ୍ତାରେ ଆସିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ମିଳିବ। ଆପଣ ଧାର୍ମିକ କାର୍ଯ୍ୟରେ ଆପଣଙ୍କ ମନ ଲଗାଇବେ। ଆପଣଙ୍କ ଜୀବନରେ ଆଧ୍ୟାତ୍ମିକ ସଞ୍ଚାର ଦେଖିବାକୁ ମିଳିବ। ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ଯଦି ଆପଣ ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ଗଣେଶଙ୍କର ବିଶେଷ ପୂଜା ଆରାଧନା କରନ୍ତି, ତେବେ ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କ ରାଶିର ରାଶ୍ୟାଧିପତି ଗ୍ରହ ହେଉଛନ୍ତି ବୁଧ। ତେଣୁ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ବୁଧଦେବଙ୍କର ବୀଜମନ୍ତ୍ର ଜପ କରିବା ପାଇଁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖନ୍ତୁ। ତ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି 2025 ବର୍ଷର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ନମ୍ବର 1, ମିଥୁନ ରାଶି ବାର୍ଷିକ ରାଶିଫଳ 2025 ଅନୁସାରେ ଆର୍ଥିକ କ୍ଷେତ୍ରରେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ରହିବ। ଏହି ବର୍ଷ ଆପଣଙ୍କୁ ଧନ ଇନକମ୍ କରିବା ପାଇଁ ବହୁତ ଅବସର ପ୍ରାପ୍ତି ହେବ ଓ ଆପଣ ପର୍ଯ୍ୟାପ୍ତ ଧନ ଲାଭ କରିବାରେ ସଫଳ ହେବେ। ପୂର୍ବ ବର୍ଷ ତୁଳନାରେ ଏହି ବର୍ଷ ଧନ ସମ୍ବନ୍ଧକୁ ନେଇ କୌଣସି ଅସୁବିଧା ହେବ ନାହିଁ। ଯେଉଁ ବ୍ୟକ୍ତି ବ୍ୟବସାୟ ସ୍ଥାପନା କରିବାକୁ ପ୍ରୟାସ କରୁଛନ୍ତି ବା ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ସେହି ଲୋକଙ୍କ ପାଇଁ ଏହି ବର୍ଷ ବହୁତ ଶୁଭଫଳ ନେଇକରି ଆସୁଅଛି। ଆପଣଙ୍କ ପାଇଁ ଏହି ବର୍ଷ ବହୁତ ଶୁଭ ରହିଛି। ଆପଣଙ୍କର ସମସ୍ତ ପ୍ରୟାସ ଆପଣଙ୍କୁ ସଫଳତାର ମାର୍ଗକୁ ନେଇଯିବ। ଆପଣଙ୍କ ପ୍ରତିଭାରେ ଉଜ୍ଜଳ ଆସିବ ଏବଂ ଆପଣଙ୍କ ପ୍ରଦର୍ଶନ ପୂର୍ବ ଅପେକ୍ଷା ଭଲ ହେବାକୁ ଲାଗିବ। ଆପଣଙ୍କ ବ୍ୟବସାୟକୁ ବଢ଼ାଇବା ପାଇଁ ଆପଣ ଯାହା ବି କିଛି କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ବର୍ଷର ଆରମ୍ଭରେ ବଡ଼ ସଫଳତା ମିଳିପାରେ। ଆପଣଙ୍କୁ ବରିଷ୍ଠ ଅଧିକାରୀ ଓ ଜ୍ଞାନୀ ଲୋକଙ୍କ ସାଥ ମିଳିବ। ନୂଆ ବ୍ୟବସାୟ ବିଚାରରେ ଲାଭଦାୟକ ପ୍ରମାଣ ହେବ। ଆପଣ ଆପଣଙ୍କ ପ୍ରଗତିରେ ସୁଖ ଅନୁଭବ କରିବେ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ଆପଣଙ୍କ କଠିନ ପରିଶ୍ରମ ରଙ୍ଗର ମହଲ ଆଣିବ। ନମ୍ବର 2, ମିଥୁନ ରାଶି ବାର୍ଷିକ ରାଶିଫଳ ଅନୁସାରେ 2025 ଆପଣଙ୍କୁ କୌଣସି ଗମ୍ଭୀର ରୋଗର ଚିନ୍ତା ଦେବ ନାହିଁ। ଯଦି ଆପଣ କୌଣସି କଷ୍ଟ ବା ରୋଗରେ ପୀଡ଼ିତ ଥିଲେ, ତ ଆପଣ ସେହି କଷ୍ଟରୁ ବାହାରି ଆସିବେ। ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ। ଆପଣ ନିଜକୁ ଅଧିକ ଉର୍ଜାବାନ ଓ ଜୀବନ ପ୍ରତି ସକାରାତ୍ମକ ଅନୁଭବ କରିବେ। ଏହି ବର୍ଷ ଚିନ୍ତାରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଭାରି ମଧ୍ୟ ପଡ଼ିପାରେ। ସମସ୍ୟା ପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ବହୁତ ଅଧିକ ଚିନ୍ତା କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟକୁ ଲମ୍ବା ସମୟ ଧରି ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ବର୍ଷର ଅନ୍ତିମ ମାସରେ ଆପଣଙ୍କୁ ଆପଣଙ୍କ ପିତାଙ୍କ ବା ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏହି ଅବଧିରେ ଆପଣ କିଛି ମାତ୍ରାରେ ଚିନ୍ତାରେ ରହିପାରନ୍ତି। ନମ୍ବର 3, ବର୍ଷ 2025ର ଶେଷରେ ଆପଣଙ୍କୁ ଆପଣଙ୍କ ପରିବାରକୁ କୌଣସି ଶୁଭ ଖବର ମିଳିପାରେ। ଆପଣଙ୍କ ଘରେ କୌଣସି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ରହିଛି, ଯେଉଁ କାରଣରୁ ଆପଣଙ୍କ ପରିବାରରେ ଖୁସି ହିଁ ଖୁସି ଦେଖିବାକୁ ମିଳିବ। ଅକ୍ଟୋବର 2025ରେ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କୁ କ୍ୟାରିୟରକୁ ନେଇ କୌଣସି ଗୁଡ୍ ନ୍ୟୁଜ୍ ମିଳିପାରେ। ଯେଉଁ ଲୋକ ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ତ ସେହି ବ୍ୟକ୍ତିଙ୍କୁ ହାତକୁ କିଛି ଭଲ ଅବସର ଆସିବାର ସମ୍ଭାବନା ରହିଛି। ଇଣ୍ଟର୍ନସିପ୍ କରୁଥିବା ବ୍ୟକ୍ତିଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଆପଣଙ୍କ ମ୍ୟାନେଜରକୁ ମିଛ କଥା କହିବା କାରଣରୁ ଆପଣଙ୍କୁ ଇଣ୍ଟର୍ନସିପ୍ ସମୟ ପୂର୍ବରୁ ହିଁ ସମାପ୍ତ ହୋଇପାରେ। ଯଦି ଆପଣ ବିଦେଶରେ ଯାଇ ଉଚ୍ଚଶିକ୍ଷା ପ୍ରାପ୍ତି କରିବାର ସ୍ୱପ୍ନ ଦେଖୁଛନ୍ତି, ତ ଏହି ବର୍ଷ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଆପଣଙ୍କର ଏହି ସ୍ୱପ୍ନ ଅବଶ୍ୟ ହିଁ ପୂରା ହେବ। ଆପଣଙ୍କୁ ବହୁତ ସୁନ୍ଦର ଅବସର ପ୍ରାପ୍ତି ହେବ, ଯାହା ଆପଣଙ୍କୁ ବହୁତ ଉଚ୍ଚ ସ୍ଥାନକୁ ନେବାରେ ସାହାଯ୍ୟ କରିବ। ନମ୍ବର 4, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ବର୍ଷର ମଇ ମାସ ବିଶେଷ ଲାଭକାରୀ ହେବାକୁ ଯାଉଛି। ଏହି ମାସ ଅର୍ଥାତ୍ 14 ମଇ 2025ରେ ଦେବଗୁରୁ ବୃହସ୍ପତିଙ୍କ ଗୋଚର ଆପଣଙ୍କ ରାଶିରେ ହେବ। ବର୍ଷ 2025ରେ ଇଏ ସବୁଠାରୁ ବଡ଼ ପରିବର୍ତ୍ତନ ଅଟେ। ମଇ 2025ରେ ଦେବଗୁରୁ ବୃହସ୍ପତି ଆପଣଙ୍କ ପ୍ରଥମ ଭାବରେ ଗୋଚର କରିବେ, ଯାହା ପରିଣାମ ସ୍ୱରୂପ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ଧନ, ବୈଭବ ସମ୍ପୂର୍ଣ୍ଣ ଆପଣଙ୍କ ପ୍ରାପ୍ତି ହେବ। ଏହି ବର୍ଷ ଆପଣଙ୍କ ପାଇଁ ମ୍ୟାରେଜ୍ କରିବାର ବର୍ଷ ଅଟେ। ଆପଣ ଯଦି ସିଙ୍ଗିଲ୍ ଅଛନ୍ତି, ବିବାହ କରିବାର ବୟସ ହେଇଯାଇଛି, ତ ଆପଣଙ୍କ ପାଇଁ ଏହି ବର୍ଷ ବିବାହ ହେବାର ବହୁତ ବଡ଼ ସମ୍ଭାବନା ରହିଛି। ଆପଣଙ୍କୁ ବହୁ ପ୍ରକାରର ଭଲ ପ୍ରସ୍ତାବ ମିଳିବାର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ର ବା ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ମିଳିବ। ଆପଣ ଧାର୍ମିକ କାର୍ଯ୍ୟରେ ଆପଣଙ୍କ ମନ ଲଗାଇବେ। ଆପଣଙ୍କ ଜୀବନରେ ଆଧ୍ୟାତ୍ମିକର ସଞ୍ଚାର ହେବ। ଏହି ବର୍ଷ ଭାଗ୍ୟ ଆପଣଙ୍କ ସାଥ ଦେବ ଏବଂ ଆପଣ ଯେଉଁ ବି କାମ କରିବେ, ସେଥିରେ ଆପଣଙ୍କୁ ସୁନିଶ୍ଚିତ ସଫଳତା ମିଳିବ। ନମ୍ବର 5, ମାର୍ଚ୍ଚ 2025ରେ ଦ୍ୱିତୀୟ ଭାବରେ ଶନିଦେବଙ୍କ ଗୋଚର ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ନେଇକି ଆସିବ। ଆପଣଙ୍କୁ ସୁଖ ସୁବିଧା ଓ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧିର ଅଧିକ ସୁଖ ପ୍ରାପ୍ତି ହେବ। ବେପାର କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ସମୟ ଅବଧି ଅନୁକୂଳ ରହିବ। ଆପଣଙ୍କ ବ୍ୟବସାୟରେ ଯୋଡ଼ି ଆପଣଙ୍କର ନୂଆ ବିଚାର ଆପଣଙ୍କ ବ୍ୟବସାୟକୁ ପ୍ରଗତି ପାଇଁ ଲାଭକାରୀ ସିଦ୍ଧି ହେବ। ଏହି ଅବଧି ମଧ୍ୟରେ ପରିବାର ବଢ଼ାଇବା ପାଇଁ ଯୋଜନା ମଧ୍ୟ କରିବେ ଏବଂ ଦାମ୍ପତ୍ୟ ଜୀବନରେ ଶୁଭ ସମାଚାର ଶୁଣିବା ପାଇଁ ମିଳିବ। ଆପଣ ଆପଣଙ୍କ ସନ୍ତୁଳନ ପାଇପାରିବେ। ନମ୍ବର 6, ମିଥୁନ ରାଶି ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। 2025 ଆପଣଙ୍କ ପାଇଁ ଆଶାଜନକ ପରିଣାମ ନେଇକି ଆସିପାରେ। ଭଲ ଅଧିକାରୀ ଆପଣଙ୍କ ସହ ସିଧା ଆସାଇନମେଣ୍ଟ କରିବା ପାଇଁ ସମ୍ପର୍କ ମଧ୍ୟ କରିପାରନ୍ତି। ଆପଣଙ୍କୁ ବହୁତ କମ୍ ପ୍ରୟାସରେ ଅଧିକ ଭଲ ପରିଣାମ ମିଳିବ। ଏହି ବର୍ଷ ଆପଣଙ୍କୁ ଆପଣଙ୍କ ଆୟକୁ ବଢ଼ାଇବା ପାଇଁ ଆପଣଙ୍କୁ ପଦୋନ୍ନତି ମିଳିବ। ଆପଣ ଆପଣଙ୍କ ଭବିଷ୍ୟତ ପାଇଁ ଭଲ ଯୋଜନା ବନାଇ ପାରିବେ। ଯଦି ଆପଣ ଆପଣଙ୍କ ପରିଶ୍ରମ ଓ ପ୍ରୟାସ ଜାରି ରଖନ୍ତି, ତ ଏହା ଆପଣଙ୍କୁ ଆଗାମୀ ଭବିଷ୍ୟତର ଉଜ୍ଜଳ ହେବ। ମିଥୁନ ରାଶିର ପ୍ରଥମ ଭାବରେ ଦେବଗୁରୁ ବୃହସ୍ପତିଙ୍କ ଗୋଚର ହେତୁ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ, ଯାହା ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ। ନମ୍ବର 7, ବର୍ଷ 2025ରେ ଯଦି ଆପଣ ପ୍ରାଇଭେଟ୍ ଜବ୍ କରୁଛନ୍ତି, ତ ଆପଣଙ୍କୁ ନୂଆ ଅବସର ମିଳିବ। ଚାକିରି ପେଶା ଲୋକଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଅନୁକୂଳ ରହିବ। ଆପଣଙ୍କୁ ଅଫିସରେ ଆପଣଙ୍କ ଟିମ୍ ଓ ଆପଣଙ୍କ ସିନିୟରମାନଙ୍କ ପୁରା ସହଯୋଗ ମିଳିବ। ଆପଣ ଆପଣଙ୍କ କାମ ଦ୍ୱାରା ଆପଣଙ୍କ ବସ୍କୁ ବା ମାଲିକକୁ ପ୍ରଭାବିତ କରିବାରେ ସଫଳ ହେବେ। ଆପଣଙ୍କ ସଂଘର୍ଷ ଓ ଆପଣଙ୍କ କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବ, ଯାହା ପରିଣାମ ସ୍ୱରୂପ ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ବା କୌଣସି ଭଲ ପଦ ମିଳିବାର ସମ୍ଭାବନା ରହିଛି। ବେତନ ବୃଦ୍ଧିର ଅପେକ୍ଷା କରିଥିବା ଲୋକଙ୍କୁ ଏହି ବର୍ଷ ଅତି ଖାସ୍ ବେତନ ବୃଦ୍ଧି ବି ମିଳିବ। ଆପଣଙ୍କ ମାସିକ ଆୟ ବଢ଼ିବାର ସମ୍ଭାବନା ରହିଛି। ଆପଣ ଆପଣଙ୍କ କ୍ୟାରିୟରରେ ସନ୍ତୁଷ୍ଟ ନଜର ଆସିବେ। ନମ୍ବର 8, ମିଥୁନ ରାଶି ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ଜୀବନର ସବୁଠାରୁ ଖାସ୍ ବର୍ଷ ପ୍ରମାଣିତ ହେବ। ଆପଣଙ୍କ ଜୀବନରେ ପ୍ରେମର ଅବିସ୍ମରଣୀୟ ସମୟ ଆସିବ। ବର୍ଷ 2025 ଆରମ୍ଭଠାରୁ ହିଁ ଦେବଗୁରୁ ବୃହସ୍ପତି ଆପଣଙ୍କ ପ୍ରଥମ ଘରେ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କ ଦାମ୍ପତ୍ୟ ଜୀବନରେ ବହୁତ ସାରା ଖୁସି ଆସିବ। ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ିବ ଏବଂ ଆପଣଙ୍କ ପରସ୍ପର ମଧ୍ୟରେ ଠିକ୍ ବୁଝାମଣା ରହିବ। ଦୁହେଁ ଦୁହିଁଙ୍କୁ ବୁଝିବାକୁ ଚେଷ୍ଟା କରିବେ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ପ୍ରେମ ଓ ବିଶ୍ୱାସ ବଢ଼ିବ। ଏହି ବର୍ଷରେ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ପ୍ରତ୍ୟେକ ଚଲାବାଟରେ ସାଥ ମିଳିବ। ଏହି ବର୍ଷ ଆପଣଙ୍କୁ ଆପଣଙ୍କ ମାତା ପିତାଙ୍କ ସହ ଆପଣଙ୍କ ସମ୍ବନ୍ଧରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ, କିନ୍ତୁ ଏହି ଅବଧିରେ ଆପଣଙ୍କ ସାଥୀକୁ ଅଣଦେଖା କରନ୍ତୁ ନାହିଁ। ବନ୍ଧୁଙ୍କ ସହ ନୂଆ ପ୍ରେମ ଆରମ୍ଭ ହୋଇପାରେ ଏବଂ ଆପଣଙ୍କ ମାତା ପିତା ଆପଣଙ୍କ ବିବାହ ପାଇଁ ରାଜି ବି ହେବେ। ଯେଉଁ ଲୋକ ସିଙ୍ଗିଲ ଅଛନ୍ତି, ସେମାନଙ୍କ ପାଇଁ ପରଫେକ୍ଟ ପାର୍ଟନର ଖୋଜିବାର ସମୟ ସମାପ୍ତ ହୋଇଯିବ। ନମ୍ବର 9, ନଭେମ୍ବର 2025ରେ ଧନର ଅଧିକ ବ୍ୟୟ ହୋଇପାରେ। ନୂଆ ଘର, ନୂଆ ପ୍ରପର୍ଟି ବା କୌଣସି କାର୍, ବାଇକ୍ କିଣାକିଣି କରିପାରନ୍ତି। ଏହି ମାସରେ ଆପଣ ଆପଣଙ୍କ ସଉକକୁ ପୂରା କରିବା ପାଇଁ ଅଧିକ ଚତୁର ଦେଖାଯିବେ। ଏହି ବର୍ଷ ଆପଣ କୌଣସି ବଡ଼ ଯୋଜନା ବନାଇବେ, ଯାହା ଆପଣଙ୍କ ବ୍ୟବସାୟ ସମ୍ବନ୍ଧକୁ ଯୋଡ଼ି ହେଉ ବା ଆପଣଙ୍କ ଷ୍ଟାର୍ଟଅପ୍କୁ ଆରମ୍ଭ କରିବା ପାଇଁ ଭାଗ୍ୟ ଆପଣଙ୍କ ସାଥ ଦେବ ଓ ଆପଣଙ୍କ ସମସ୍ତ ଯୋଜନାରେ ଆରମ୍ଭରେ ସଫଳତା ପ୍ରାପ୍ତି କରିବେ। ସେୟାର ମାର୍କେଟରେ ଯୋଡ଼ି ହୋଇଥିବା ଲୋକଙ୍କୁ ଆପଣଙ୍କ ନିବେଶରେ ଭଲ ଆର୍ଥିକ ଲାଭ ମିଳିବ, ଯେଉଁ କାରଣରୁ ଆପଣ ଦାମିକା ଗାଡ଼ି ମଧ୍ୟ କିଣାକିଣି କରିପାରନ୍ତି। ନମ୍ବର 10, 2025ର ଅନ୍ତିମ ମାସ ଆପଣଙ୍କ କାରବାର ଓ ଚାକିରି ପାଇଁ ଭଲ ରହିବ। ଭାଗ୍ୟ ବି ଆପଣଙ୍କର ସବୁ କାମରେ ସାଥ ଦେବ। ଆପଣଙ୍କର ପୁରା ଧ୍ୟାନ ଆପଣଙ୍କ କାମ ଉପରେ ରହିବ। କମ୍ ପରିଶ୍ରମରେ ବି ଆପଣଙ୍କୁ ଭଲ ପରିଣାମ ମିଳିବ। ପୂର୍ବ ନିବେଶରେ କିଛି ଲାଭ ମିଳିପାରେ। ଆପଣ ଆପଣଙ୍କ ଘରର ଜରୁରୀ ପାଇଁ କିଛି ଦାମିକା ଉପକରଣ କିଣାକିଣି କରିପାରନ୍ତି। ଆପଣଙ୍କ କାମ କାର୍ଯ୍ୟରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କର ସକାରାତ୍ମକ ଦୃଷ୍ଟି ହେତୁ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଚାକିରି ଓ ପାଠ ପଢ଼ାପଢ଼ି ସହ ଆପଣ ଖେଳକୁଦରେ ବି ଭାଗ ନେଇପାରନ୍ତି। ଆପଣଙ୍କୁ କୌଣସି ଭଲ କମ୍ପାନୀରେ ରହିବା ପାଇଁ ମୌକା ମଧ୍ୟ ମିଳିବ, ଯାହା ଆପଣଙ୍କୁ ଭଲ ପୋଷ୍ଟ ଓ ଭଲ ଆମଦାନୀ ମିଳିବ। ବ୍ୟବସାୟ ଯାତ୍ରାରେ କାଫି ଲାଭ ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 10ଟି ବଡ଼ ଭବିଷ୍ୟବାଣୀ, ଯାହା 2025 ବର୍ଷରେ ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଛି, ଯାହା ହେଇକି ହିଁ ରହିବ। ଆପଣ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ 2025ର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। କ'ଣ ଆପଣଙ୍କ ଭାଗ୍ୟରେ ରହିଛି, କ'ଣ 10ଟି ଘଟଣା ଘଟିବାକୁ ଯାଉଛି, ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା, ଯାହା 2025 ବର୍ଷରେ ଆପଣଙ୍କ ଭାଗ୍ୟରେ ହେଇକି ହିଁ ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସବୁଠାରୁ ଶୁଭ ଖବର ହେଉଛି, ଏହି 2025 ନୂଆ ବର୍ଷରେ ଆପଣଙ୍କୁ ଶନିଦେବଙ୍କ ଅଢ଼ିଆରୁ ମୁକ୍ତି ମିଳିଯିବ। ଶନିଦେବ ଆପଣଙ୍କ ରାଶିରୁ ଛାଡ଼ି 29 ମାର୍ଚ୍ଚ 2025 ଠାରୁ ସିଂହ ରାଶିରେ ଗୋଚର କରିବେ। ଶନିଦେବଙ୍କର ଅଢ଼େଇଆ କାରଣରୁ ଆପଣଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ସାମ୍ନା କରୁଥିଲେ, ତ ତାହା 2025ରେ ଦୂର ହେଇଯିବ। କାରବାର ରୋଜଗାରରେ ବୃଦ୍ଧି ହେବ ଓ ଘର ପରିବାରରେ ବି ମାନ ସମ୍ମାନରେ ବୃଦ୍ଧି ହେବାକୁ ଲାଗିବ। ଧନ ମାମଲାରେ ଫେବୃଆରୀ 2025 ଓ ମାର୍ଚ୍ଚ 2025 ଅତ୍ୟନ୍ତ ଶୁଭ ରହିବ। ଏହି କାରଣରୁ ଆପଣଙ୍କୁ ଆପଣଙ୍କ ଜୀବନରେ ନିୟନ୍ତ୍ରିତ ରଖିବାକୁ ପଡ଼ିବ। ଏହା ସହ ଯଦି କାହାରିକୁ ଆପଣ ପ୍ରମିସ୍ କରିଛନ୍ତି, ତ ତାହାକୁ ପୁରା ଅବଶ୍ୟ କରନ୍ତୁ। ଫ୍ରେଣ୍ଡସ୍, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆରାଧ୍ୟ ଦେବ ଭଗବାନ ଶିବ ଅଟନ୍ତି। କର୍କଟ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଚନ୍ଦ୍ରମା, ଯିଏକି ମନକାରକ ଗ୍ରହ ଅଟେ ଓ ଚନ୍ଦ୍ରମାଙ୍କୁ ଭଗବାନ ଶିବ ସ୍ୱୟଂ ମସ୍ତକ ଉପରେ ଧାରଣ କରିଛନ୍ତି। ଏଥିପାଇଁ କର୍କଟ ରାଶିକୁ ଭଗବାନ ଶିବଙ୍କ ପ୍ରିୟ ରାଶି ମଧ୍ୟରୁ ଗୋଟିଏ ରାଶି ମାନାଯାଏ। କର୍କଟ ରାଶିର ବ୍ୟକ୍ତିବିଶେଷ ଭଗବାନ ଶିବ ଓ ମାତା ଗୌରୀଙ୍କ ପୂଜା ଆରାଧନା କରିବା ଉଚିତ। ଏମିତି କରିବା ଦ୍ୱାରା ମାନସିକ ଶାନ୍ତି, ପାରିବାରିକ ସୁଖ ଓ ଧନଧାନ୍ୟରେ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଓ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ତ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ 2025ର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ନମ୍ବର 1, ବାର୍ଷିକ ରାଶିଫଳ 2025 କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ କିଛି ମାମଲାରେ ଶୁଭ ପରିଣାମ ନେଇକି ଆସୁଅଛି। ବର୍ଷ ଆରମ୍ଭରେ ଗ୍ରହମାନଙ୍କର ସ୍ଥିତି ଏପରି ରହୁଛି, ଯାହା ଆପଣଙ୍କ ଇନକମ୍କୁ ବୃଦ୍ଧି ହେବାର ଯୋଗ ବନୁଅଛି। ଜାନୁଆରୀ 2025ରେ ବୃହସ୍ପତି ଗ୍ରହଙ୍କ କୃପାରୁ ଧନ ମାମଲାରେ ଶୁଭ ସଂକେତ ମିଳୁଛି। ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦ ଆପଣଙ୍କୁ ମଇ 2025 ପର୍ଯ୍ୟନ୍ତ ମିଳିବାର ଦେଖାଦେଉଛି। ଯଦି ଆପଣ ଚାକିରି ଖୋଜୁଛନ୍ତି, ତ ଆପଣଙ୍କୁ ଏହି ବର୍ଷ ଚାକିରି ମିଳିବାର ବଡ଼ ସମ୍ଭାବନା ରହିଛି। ନମ୍ବର 2, ପ୍ରତିଯୋଗୀ ପରୀକ୍ଷାରେ ପ୍ରସ୍ତୁତ ହେଉଥିବା ବିଦ୍ୟାର୍ଥୀମାନଙ୍କୁ ପରିଶ୍ରମର ଫଳ ମିଳିବାର ସମ୍ଭାବନା ରହିଛି। ବଡ଼ ବେପାରୀମାନଙ୍କ ପାଇଁ ବି ଏହି ସମୟ ବିଜନେସ୍ ଦୃଷ୍ଟିରୁ ଅତ୍ୟନ୍ତ ଭଲ ରହିଛି। ପ୍ରାଇଭେଟ୍ ଜବ୍ କରୁଥିବା ବ୍ୟକ୍ତିଙ୍କୁ ପ୍ରମୋସନ୍ ମିଳିବାର ସଂକେତ ରହିଛି। ଯେଉଁ ଲୋକ ବିଦେଶରେ ରହୁଛନ୍ତି ବା ପଢ଼ାପଢ଼ି କରୁଛନ୍ତି, ସେହି ଲୋକଙ୍କ କ୍ୟାରିୟରରେ ଭଲ ବୃଦ୍ଧି ହେବାର ଦେଖାଦେଉଛି ଏବଂ ଯେଉଁ କନ୍ୟାର ବିବାହରେ ଡେରି ହେଉଛି, ବିଳମ୍ବ ହେଉଛି ବା ଭଲ ପ୍ରସ୍ତାବ ମିଳିପାରୁନାହିଁ, ତ ସେମାନଙ୍କ ଜୀବନରେ ଶୁଭ ଖବର ଆସିପାରେ। ନୂଆ ବର୍ଷରେ ଆପଣଙ୍କର ବିବାହ ହେବାର ବଡ଼ ସମ୍ଭାବନା ରହିଛି। ନମ୍ବର 3, କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ନୂଆ ବର୍ଷ 2025 ବୃତ୍ତିଗତ ଜୀବନ ବିଶେଷ ଖାସ୍ ରହିବ। ନୂଆ ବର୍ଷରେ ଆପଣ ନିବେଶ ସାଇଟ୍ରେ ଗମ୍ଭୀର ଆକର୍ଷିତ ହେବେ। ଏହି କାରଣରୁ ପୁରୁଣା ପଲିସିରେ ଲାଭ ମିଳିବ। ନିବେଶ ମାମଲାରେ ଅସୁବିଧା ଠାରୁ ଦୂରେଇ ରହିବାକୁ ପଡ଼ିବ। ବିନା ବୁଝି ବିଚାରି ଧନ ନିବେଶ କରିବା କାରଣରୁ ଧନର କ୍ଷୟ ହୋଇପାରେ। ଘର, ପ୍ରପର୍ଟି କିଣାକିଣି କରିବା ପାଇଁ ଯୋଜନା କରିପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇ ରହିଥିବା ବାଦ ବିବାଦ ଅପ୍ରିଲ 2025 ମଧ୍ୟରେ ଦୂର ହେବାର ଦେଖାଦେଉଛି। ନମ୍ବର 4, ବର୍ଷ 2025 କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମିଶ୍ରିତ ରହିବ। ମହିଳାମାନଙ୍କୁ ବିଶେଷ ସାବଧାନ ରହିବାକୁ ପଡ଼ିବ। ବର୍ଷ ଆରମ୍ଭରେ ନାକ ଓ ଗଳା ସମ୍ବନ୍ଧିତ କଷ୍ଟ ମିଳିପାରେ। ମଇ 2025ରେ ପେଟ ସମ୍ବନ୍ଧିତ ରୋଗ ଆପଣଙ୍କୁ ହଇରାଣ କରିପାରେ। ସେପ୍ଟେମ୍ବର 2025 ଓ ନଭେମ୍ବର 2025ରେ ଆପଣଙ୍କ ଲାଇଫଷ୍ଟାଇଲ ଉପରେ ବିଶେଷ ଧ୍ୟାନ ଦେବା ଜରୁରୀ ଅଟେ, ନଚେତ୍ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିପାରେ। ଏହା ସହ ଆପଣ କିଛି ଅଧିକ ଡରି ଯାଇପାରନ୍ତି। ସେପ୍ଟେମ୍ବର ମାସରେ ଆପଣ ବାହାର ଖାଇବା ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ, ନଚେତ୍ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ନମ୍ବର 5, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କୁ ଜୁଲାଇ 2025ରେ ଧନର କମ୍ ହେତୁ ଆପଣଙ୍କୁ ଏଠି ସେଠି ଯିବାକୁ ପଡ଼ିପାରେ। ଖର୍ଚ୍ଚରେ ଅଚାନକ ବୃଦ୍ଧି ହୋଇପାରେ। 2025 ଅକ୍ଟୋବର ମାସ ଆପଣଙ୍କ ପାଇଁ କିଛି ମାମଲାରେ ଖୁସି ନେଇକି ଆସିପାରେ। ଆପଣଙ୍କ ପରିବାରଙ୍କ ସହ ସମୟ ବିତାଇବାର ଅବସର ମିଳିବ। ବଡ଼ ଭାଇ ଓ ଭଉଣୀଙ୍କ ସହଯୋଗ ପ୍ରାପ୍ତି କରିବେ। ଡିସେମ୍ବର 2025ରେ କୌଣସି ନୂଆ କାରବାରକୁ ଆରମ୍ଭ କରିବା ପାଇଁ ଯୋଜନା ମଧ୍ୟ କରିପାରନ୍ତି। ବିଦେଶ କ୍ଷେତ୍ରରେ ବି ଲାଭ ମିଳିବାର ଦେଖାଦେଉଛି। ଏହା ସହ ଯଦି ଆପଣ କୌଣସି କାମ କରୁଛନ୍ତି, ତ ସେଥିରେ ଆପଣଙ୍କୁ ଲାଭ ହେବାର ବଡ଼ ସମ୍ଭାବନା ରହିଛି। ନମ୍ବର 6, ମାର୍ଚ୍ଚ 2025ରେ ଶନିଦେବ ଆପଣଙ୍କ ନବମ ଭାବରେ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କ ମିତ୍ର ସହ ମିଳାମିଶା ବଢ଼ିବ। ଆପଣଙ୍କ ବୈବାହିକ ଜୀବନରେ ପରସ୍ପର ମଧ୍ୟରେ ପ୍ରେମ ଓ ସମ୍ମାନ ବଢ଼ିବ। ଆପଣଙ୍କ ଜୀବନସାଥୀ ଆପଣଙ୍କର ପ୍ରତ୍ୟେକ ଚଲାବାଟରେ ସାଥ ଦେବେ। ସିଙ୍ଗଲ ରହିଥିବା ବ୍ୟକ୍ତିଙ୍କ ଜୀବନରେ ବିବାହ ହେବାର ବଡ଼ ସମ୍ଭାବନା ରହିଛି। ଲଭ୍ କ୍ଷେତ୍ରରେ ଦୁହେଁ ଦୁଇ ଜଣଙ୍କ ପ୍ରେମରେ ବୁଡ଼ି ରହିବେ। ବିଜନେସ୍ ଦୁନିଆରେ ଆପଣଙ୍କ ନାମ ରୋଶନ ହେବ। ଆପଣଙ୍କୁ ବିଦେଶ ଭୂମିରେ ବେପାର କାରବାରରେ ଫାଇଦା ମିଳିବ। ବିଜନେସ୍ ଟ୍ରିପ୍ସ ଆପଣଙ୍କ ପାଇଁ ଫାଇଦା ହେବ। ଆପଣ ଅଧିକ ମାତ୍ରାରେ ଧନ କମାଇ ପାରିବେ। ଆମଦାନୀରେ ନିରନ୍ତର ପାଇଁ ଏହି ସମୟ ଶୁଭ ଅଟେ। ବାହନ ବା ଆପଣଙ୍କ ଘରର କାର୍ଯ୍ୟ ପାଇଁ ଆପଣ ଖୁବ୍ ଧନ ଖର୍ଚ୍ଚ କରିବେ। ନମ୍ବର 7, ସେୟାର ମାର୍କେଟ ବା କୌଣସି ଜୁଆରେ ଧନ ନିବେଶ କରିବା ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଏହି ଅବଧିରେ କରାଯାଇଥିବା ନିବେଶ ଆପଣଙ୍କ ପାଇଁ ଘାଟା ହୋଇପାରେ, ଲସ୍ ସହିବାକୁ ପଡ଼ିପାରେ। ଆପଣ ଆପଣଙ୍କ ପଇସାକୁ ବହୁତ ବୁଝି ବିଚାରି ଖର୍ଚ୍ଚ କରିବା ଉଚିତ। ଆପଣଙ୍କୁ ନିଜ ସମ୍ପର୍କରେ ଉପର ତଳ ଦେଖିବାକୁ ମିଳିପାରେ। ବର୍ଷ 2025ର ଅନ୍ତିମ ମାସ ଆପଣଙ୍କ ଜୀବନର ସବୁଠାରୁ କଠିନ ସମୟ ରହିବ। ଆପଣଙ୍କ ବୈବାହିକ ଜୀବନରେ କିଛି ମନମନାନ୍ତର ହୋଇପାରେ। ଆପଣଙ୍କୁ ଲାଗିବ ଯେ ଆପଣଙ୍କ ପାର୍ଟନର ଆପଣଙ୍କୁ ବୁଝିପାରୁନାହାନ୍ତି। ଆପଣଙ୍କୁ ଏହି ମନମନାନ୍ତରକୁ ଦୂର କରିବା ପାଇଁ ଦୁଇ ଜଣଙ୍କ ପକ୍ଷରେ ପ୍ରୟାସ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁ ମିଶିକି କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ବର୍ଷ ମିଶ୍ରିତ ଫଳ ପ୍ରଦାନ କରିବ। ନମ୍ବର 8, ବର୍ଷ 2025ର ମଧ୍ୟଭାଗ ଆପଣଙ୍କ ଆର୍ଥିକ କ୍ଷେତ୍ରରେ ବିଶେଷ ଫଳ ପ୍ରଦାନ କରିବ। ଏହି ସମୟରେ ଆପଣଙ୍କୁ ଭୂମି ସମ୍ବନ୍ଧିତ କାର୍ଯ୍ୟରେ ଲାଭ ପ୍ରାପ୍ତି ହେବ। ଆପଣ ପାର୍ଟନରସିପ୍ ନ କରିକି ଆପଣ ନିଜେ ନିଜର ବ୍ୟବସାୟକୁ ଚଳାଇବା ଦ୍ୱାରା ଅଧିକ ଫାଇଦା ମିଳିବ। ବ୍ୟବସାୟରେ ଅଧିକ ଲାଭ ମିଳିବ। ଏହି ସମୟ ଆପଣଙ୍କ ଆର୍ଥିକ ପକ୍ଷ ମଜବୁତ ରହିବ। ଧନର ଆଗମନ ହେବ, କିନ୍ତୁ ଅଧିକ ଖର୍ଚ୍ଚ ହେବା କାରଣରୁ ଧନରେ ସଞ୍ଚୟ କରିପାରିବେ ନାହିଁ। ଯଦି ଆପଣ କାହାରି ପାଖରୁ କରଜ ନେଇଛନ୍ତି, ତ ତାହାକୁ ଫେରସ୍ତ କରିବାରେ ସଫଳ ହେବେ। ନମ୍ବର 9, କର୍କଟ ରାଶିର ମହିଳାମାନେ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ କାଫି ସଜାଗ ରୁହନ୍ତୁ। ଆପଣ କୌଣସି ଫିଟନେସ୍ ସେଣ୍ଟର, ଯୋଗ କ୍ଲବ ବା ଜିମ୍ ସେଣ୍ଟର ଜଏନ୍ କରିପାରନ୍ତି। ଏହି ରାଶିର ବୟୋଜ୍ୟେଷ୍ଠ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟକୁ ଖାସ୍ ଧ୍ୟାନ ଦେବା ଜରୁରୀ ଅଟେ। ଆପଣଙ୍କୁ ଗଇଁଠି କଷ୍ଟ, ଗ୍ୟାସ୍ ପ୍ରୋବ୍ଲେମ୍, ଥଣ୍ଡା, କାଶ, ଜ୍ୱର ହୋଇପାରେ। ଆପଣ ବଦଳୁଥିବା ଋତୁ ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଖାଇବା ପିଇବାର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ ଓ ଆପଣଙ୍କ ରୁଟିନ୍ ଚେକଅପ୍ ନିୟମିତ ରୂପରେ କରିବା ଉଚିତ। ଆପଣଙ୍କ ସ୍ୱାସ୍ଥ୍ୟକୁ ଯୋଡ଼ି କୌଣସି ପ୍ରକାରର ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ ଓ କିଛି ଗଡ଼ବଡ଼ ହେବା କ୍ଷଣି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ନମ୍ବର 10, ବର୍ଷ 2025ରେ ଅନ୍ତିମ ମାସରେ ଆପଣଙ୍କ ଘର ପରିବାରରେ ସୁଖରେ କିଛି କମି ଅନୁଭବ କରିବେ। ନୂଆ ସମ୍ପର୍କ ବନାଇବା ଚକ୍କରରେ ପୁରୁଣା ସମ୍ପର୍କକୁ ଅଣଦେଖା କରିପାରନ୍ତି, କିନ୍ତୁ ଏମିତି କରିବା ଉଚିତ ନୁହେଁ। ଆପଣଙ୍କ ପର୍ସନାଲ ଲାଇଫରେ ସମସ୍ୟା ଦେଖାଦେଇପାରେ। ଏଥିରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଯେ ଆପଣ ଆପଣଙ୍କ ଜୀବନସାଥୀଙ୍କୁ କିଛି ବି ଲୁଚାନ୍ତୁ ନାହିଁ ଏବଂ ଧୋକା ଦିଅନ୍ତୁ ନାହିଁ। ବର୍ଷ 2025 କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ବର୍ଷ ସମ୍ପର୍କକୁ ଯୋଡ଼ିବା ଓ ଭାଙ୍ଗିବା ସମୀକରଣ ନେଇକି ଆସୁଅଛି। ଆପଣ ଆପଣଙ୍କ ଜୀବନର ସମସ୍ତ ସମ୍ପର୍କକୁ ଅଣଦେଖା କରନ୍ତୁ ନାହିଁ। ସମସ୍ତ ସମ୍ପର୍କକୁ ମଜବୁତ କରିବାକୁ ଚେଷ୍ଟା କରନ୍ତୁ, ତେବେ ଯାଇକି ଆପଣ ଭଲ ଜୀବନ ବିତାଇବାରେ ସଫଳ ହେବେ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 10ଟି ବଡ଼ ଭବିଷ୍ୟବାଣୀ, ଯାହା 2025 ବର୍ଷରେ ଆପଣଙ୍କ ଭାଗ୍ୟରେ ହେବାକୁ ଯାଉଛି, ଯାହା ହେଇକି ହିଁ ରହିବ। ତ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।